ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଲାଇଫ୍ର ପ୍ରଥମ ଥର ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତ କେମିତି ମହସୁସ କରୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ କରୁଛି ଯେ ଏମିତିକାର ଡେ ମୋତେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। ମୋର ପେରେଣ୍ଟସ୍ ଫ୍ୟାମିଲି ମୋର କନଷ୍ଟିଚୁଏନ୍ସିର ଲୋକ ମୋର ସ୍କୁଲ ମେଟ୍ସ ମୋର କଲେଜ ମେଟ୍ସ ମୋର କଲିଗ୍ସ ସବୁ ୟୁଏସ୍ରୁ ହେଲେ ବହୁତ ସାଙ୍ଗମାନେ ଆସିଛନ୍ତି। ଏମିତିକାର ଦିନ ମୁଁ ଫ୍ୟୁଚର୍ରେ ଦେଖିବି କି ନାହିଁ ମୁଁ ଜାଣିନି। ବହୁତ ଭଲ ଲାଗୁଛି ଆଉ ମୁଁ ଏଥିପାଇଁ ମାନ୍ୟବର ଏଇ ଦିନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କ ମା ଗୋଟେ ବରିଷ୍ଠ ରାଜନୀତିଜ୍ଞ ଥିଲେ ବା ଅଛନ୍ତି ମନ୍ତ୍ରୀ ବିଭିନ୍ନ ସମୟରେ ଅଛି, ତାଙ୍କ ସହିତ ବୁଲାବୁଲି ବି ଆପଣ କରୁଥିଲେ କିଛି ରାଜନୀତି ଜ୍ଞାନ କିଛି ଆରମ୍ଭ? ରାଜନୀତି ଜ୍ଞାନ ତ ମାଆଠୁ ପାଇଛି, ତାଙ୍କେ ମୋ ଆଙ୍ଗୁଠି ଧରିକି ଧରିକି ନେଇଛନ୍ତି ଆଗକୁ ଆଗକୁ, ସେଥିପାଇଁ ତ ଟିକେଟ୍ ପାଇଲି। ତ ନିର୍ବାଚନ କେମିତି ଲଢ଼ିବେ ମାନେ ଯେହେତୁ ଆଗକୁ କଡ଼ା ଟକ୍କର ହେବ, ଚିକିଟି ସମସ୍ତ ନଜର ରହିଛି ଗଞ୍ଜାମ ଜିଲ୍ଲା ଭିତରେ, ତ କେମିତି ଆପଣ ଲୋକଙ୍କ ଭୋଟ ପାଇବେ ବୋଲି ଆଶା କରୁଛନ୍ତି? ଟକ୍କର ହେବ କି ନ ହେବ ସେଇଟା ସମୟ କହିବ, ମାତ୍ର ଆମେ କନଫିଡେଣ୍ଟ ଦେ ୱି ୱିଲ୍ ଡୁ ବେଟର୍ ଦେନ୍ ଲାଷ୍ଟ ଟାଇମ୍। କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ବିଜନେସ୍ ମାନେ ସେତିକି କାମ କରିଛନ୍ତି, ସେତିକି ଡେଭଲପମେଣ୍ଟ କରିଛନ୍ତି, ସେଥିପାଇଁ ଆମର ଓଭର କନଫିଡେଣ୍ଟ ଅଛି, ଓଭର କନଫିଡେଣ୍ଟ କନଫିଡେନ୍ସ ଅଛି ଯେ ଆମେ ଭଲ କରିବୁ ଗଲା ଥର୍ଟୁ। ଓଭର କନଫିଡେନ୍ସ ନାହିଁ, କନଫିଡେନ୍ସ ଡେଭଲପମେଣ୍ଟ ହିଁ ଗୋଟେ ରହିବ ନା, ସେ ଡେଭଲପମେଣ୍ଟକୁ ନେଇକି ହିଁ ଆପଣ ଲୋକଙ୍କ ପାଖକୁ ଯିବେ। ଡେଭଲପମେଣ୍ଟ ଆଉ ମା ଯେଉଁ ଶାନ୍ତି ଶୃଙ୍ଖଳାରେ କନଷ୍ଟିଚୁଏନ୍ସି ଚାଲିଛି ଏଇ ଦୁଇଟା ନେଇକି ଆମେ ଯିବୁ। ସାର୍ ଦେଖନ୍ତୁ ଖରା ଅଧିକ ରହୁଛି, କିଭଳି ଭାବେ ପ୍ରଚାର କେମିତି ରହୁଛି ଲୋକଙ୍କ ପାଇଁ କିଭଳି? ସାର୍ ଆପଣ ଦେଖୁଥିବେ ଆପଣମାନେ ତ ଆସିକି ପହଞ୍ଚୁଛନ୍ତି ପ୍ରଚାର ପାଇଁ, ବହୁତ ଗୁଡ଼େ ଆପଣମାନେ ଭାଇମାନେ ଆସିକି ପହଞ୍ଚୁଛନ୍ତି, ଯେଉଁ ପ୍ରକାର ଲୋକ ସମର୍ଥନ ମିଳୁଛି ସେ ତାଙ୍କମାନେ ମୋତେ ଏତେ ମୋଟିଭେଟ୍ କରୁଛନ୍ତି। ମୁଁ ବିଶ୍ୱାସ କରନ୍ତୁ 30th ଆରମ୍ଭ କଲି, ଆଜି 25 ଦିନ ହେଲାଣି, ମୁଁ କେବେ ବି ଟାୟର୍ଡ଼ ଫିଲ୍ କରିନି କି ଇଏ କରିନି। ଠିକ୍ ଅଛି।